हाय गाइस, ये होची ଆମର ପ୍ରଥମ ବ୍ଲଗ। ये होची ଆମେ ବର୍ଷର ଚାଷ ଦେଖୁଛୁ ଛତା। ये ଛତାରେ ମାନେ କିଛି ନାହିଁ ହେଲା, ବୁଝିଲ? ये ରେନିକୋଟ ମାନେ ଯୋଉ ଗନ୍ଧ ହଉଛି ବିଶ୍ୱାସ କରିବେ ନାହିଁ ହେଲା। ଯାଉଛୁ ଆମେ ରାସ୍ତାରେ ଯାଉଛୁ, ଦେଖିବେ କ୍ୟାମେରା ଟିକେ ଦେଖନ୍ତୁ ଗାଇସ୍, ଆମେ ଯାଉଛୁ ବ୍ୟାକ୍ କ୍ୟାମେରା ଟିକେ କରିଦେବି। ହଉନି, ହଉ ଠିକ ଅଛି ଗାଇସ୍, ଆମର ପ୍ରଥମ ବ୍ଲଗ ଆପଣ ମାନେ ଆମକୁ ସପୋର୍ଟ ଦିଅନ୍ତୁ। ଦେଖନ୍ତୁ ଆମେ ତିନି ମୂର୍ତ୍ତି, ଆମେ ହଉଛି କଣ କାଳିଆ ବଳିଆ ଆଉ ଜଗା ହେଲା। ଠିକ ଅଛି, ଆମ ନା ଯାହା ଭାବିପାରିବ ହେଲା। ଆମେ ଓଡିଆ ଟୋକା କିନ୍ତୁ ଖାଣ୍ଟି ଓଡିଆରେ କହିବୁ, ଯାହା କହିବୁ ଖରାପ ଭାବିବ ହେଲା। ତ ଗାଇସ୍ ଦେଖନ୍ତୁ ବର୍ଷା ପ୍ରବଳ ହଉଛି, ବିଶ୍ୱାସ କରିବେନି ମୁଁ ବର୍ଷାରେ ବି ଆପଣଙ୍କ ପାଇଁ ଭିଡିଓ ବନାଉଛି ହେଲା। ଆପଣ ଆମର ଲାଇକ୍ ଆଉ ସବସ୍କ୍ରାଇବ ସପୋର୍ଟ କରନ୍ତୁ। ଦେଖନ୍ତୁ ବାଇକରେ ଯାଉଛି ଫିର ବି ଆପଣଙ୍କ ପାଇଁ ଭିଡିଓ ବନଉଛି। ଆଉ କଣ ଦରକାର ଆପଣ ମାନଙ୍କର? ଆପଣ ମାନେ ଆମ ସହିତ ଯୋଡି ରୁହନ୍ତୁ, ଆପଣ ମାନେ ବହୁତ ମଜାମସ୍ତି କରିବା ଆଉ ବହୁତ ହସିବା। ଆପଣଙ୍କୁ ହସେଇବୁ, ଆମେ ବି ହସିବୁ। ଆମେ ତ ହସିବା ସହିତ ଆପଣ ମାନଙ୍କୁ ନିଶ୍ଚିତ ହସେଇବୁ। ତ ଆପଣ ମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ଆମ ପାଇଁ ବହୁତ ଆଗକୁ ନେଇଯିବ। ତ ଆପଣ ମାନେ କଣ କରନ୍ତୁ, ଦେଖନ୍ତୁ ଇଏ ଯୋଉ ହସୁଛି ନା, ଇଏ ସବୁଠାରୁ ବେଶୀ ହସିବ ହେଲା। ଠିକ ଅଛି, ଆପଣ ଆମ ତିନି ଜଣ ଦେଖି ରଖନ୍ତୁ, ତାପରେ ଆମ ଭିଡିଓ ଆସୁଛି ହେଲା। ଓକେ ଗାଇସ୍, ତ ଏଇଟା ହଉଛି ପ୍ରଥମ ବ୍ଲଗରେ ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, କାରଣ ବର୍ଷା ହଉଛି। ତାପରେ ବର୍ଷା ଭିତରେ ଏ ବେଶୀ କିଛି କହି ହଉନାହିଁ। ମୁହଁଟା କଣ ହେଇଥିଲା ଦେଖନ୍ତୁ ଗାଇସ୍, ଯାହା କହିଦେଲି କିଛି ଖରାପ ଭାବିବେନି। ତ ଆପଣ ମାନେ କିଛି ଯଦି ମାଇଣ୍ଡ କରୁଥିବେ ତାହେଲେ ଦୟାକରି ମାଇଣ୍ଡ କରିବେନି। ଠିକ ଅଛି, କାଲିକି ଦେଖାହବ ଆଉ କେତେ ନେକ୍ସଟ ବ୍ଲଗରେ ଦେଖାହବ। ଆମେ ମାନେ ଯାଉଛେ ଠିକ ଅଛି। ଛତା ଛତା ଉଡିଗଲା, ଏଇଟା ଆପଣ ମାନେ ପାଇଁ ଛତା ଉଠିଲା ହେଲା। ତ ଏ ହେଲମେଟ ବାହାରି ପଇଲା। ତ ଗାଇସ୍ ଦେଖନ୍ତୁ ଛତା ପୁଣି ଠିକ ହେଇଗଲା। ଏମିତି ଛତା ଆପଣ ଦୁନିଆରେ ଦେଖିନଥିବେ ଯୋଉଟାକୁ ଓଲଟେଇକି ପୁଣି ସାଇଜ ହେଇଯିବ ହେଲା। ତ ଗାଇସ୍ ଆପଣ ମାନଙ୍କୁ ଭଲ ପାଇବା ଆଉ ପ୍ୟାର ସପୋର୍ଟ ଆମକୁ ଦିଅନ୍ତୁ। ତ ଥାଉ ଆଜି ପାଇଁ ଏତିକି ହେଲା।